ଏହି ଭଞ୍ଜ ମାଟି କେବଳ ଏକ ମାଟି ନୁହେଁ, ଏହା ପିଢ଼ି ପିଢ଼ିର ପରମ୍ପରା, ପରିଶ୍ରମର ପବିତ୍ର ଚିହ୍ନ ଏବଂ ଜୀବିକାର ଏକ ସ୍ରୋତ। ଏହି ମାଟି ହିଁ ମୟୂରଭଞ୍ଜର ପରିଚୟକୁ ଗଢ଼ି ତୋଳିଛି। ଆମ ଭଞ୍ଜ ମାଟିର ଚାଷୀ ଭାଇ ଓ ଭଉଣୀମାନେ ଏକ ସମର୍ପଣ ଏବଂ ସହନଶୀଳ ମନୋଭାବ ନେଇ ଏକ ନୂତନ ଉଦ୍ଦୀପନା ଏବଂ ଆକାଂକ୍ଷାର ସହ ଚାଷ କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ କୃଷି କ୍ଷେତ୍ରରେ ଶ୍ରମିକର ଅଭାବ, ଜଳବାୟୁ ପରିବର୍ତ୍ତନ ଏବଂ ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚ ଏକ ନୂତନ ସମସ୍ୟା ରୂପେ ଠିଆ ହୋଇଛି। ବର୍ତ୍ତମାନ ସମୟ ଆସିଛି ପରିବର୍ତ୍ତନର ଏବଂ ସମୟ ଓ ପରିବର୍ତ୍ତନ ସହ ତାଳ ଦେଇ କୃଷି ଯାନ୍ତ୍ରିକରଣ ଆଉ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ମୟୂରଭଞ୍ଜ ଜିଲ୍ଲାରେ କୃଷିର ଭବିଷ୍ୟତକୁ ଏକ ନୂତନ ଆକାର ଦେଇଛି। ଆଧୁନିକ ଟ୍ରାକ୍ଟର କେବଳ କିଛି ଘଣ୍ଟାରେ ଜମି ପ୍ରସ୍ତୁତ କରୁଛି। ପାୱାର ଟିଲର ହାତ କାମର ପରିଶ୍ରମକୁ କମାଉଛି। ସିଡ୍ ଡ୍ରିଲ୍ ସଠିକ୍ ବୀଜରୋପଣ ଏବଂ ସମାନ ଅଙ୍କୁରୋଦ୍ଗମ ସୁନିଶ୍ଚିତ କରୁଛି। ଡ୍ରୋନ୍ ଆମ ଫସଲକୁ ଆକାଶରୁ ଅତି ଆଧୁନିକ ପ୍ରଯୁକ୍ତି ବିଦ୍ୟା ସହ ସେବା ଯୋଗାଉଛି। ଏଠି ମୁଁ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ବ୍ୟବହାର କରେ। ମୋର ଟ୍ରାକ୍ଟରଠୁ ଆରମ୍ଭ କରିକି ଆପଣଙ୍କର ସିଡ୍ ଡ୍ରିଲ୍, ରୋଟାଭେଟର, ପାୱାର ସ୍ପ୍ରେୟର ଅଛି। ଏବେ ରିସେଣ୍ଟଲି 3-4 ଦିନ ହେବ ଗୋଟେ ଡ୍ରୋନ୍ ମଧ୍ୟ ଆମ ସପ୍ଲାଏ ହେଇଛି ଏବଂ ସରକାରଙ୍କର ଯେଉଁ ବେନିଫିଟ୍କୁ ଆମେ ନେଇକି ଚାଷୀଙ୍କର କାମରେ ଯେଉଁ ଯେମିତି ଲଗାଉଛୁ ସେଟା ଆମର ବହୁତ ଲାଭଦାୟକ ହେଇପାରୁଛି। ଯାନ୍ତ୍ରିକରଣ ମାଧ୍ୟମରେ ଚାଷୀମାନେ ସମୟ ବଞ୍ଚାଉଛନ୍ତି, ଖର୍ଚ୍ଚ କମାଉଛନ୍ତି, ଉତ୍ପାଦନ ବଢ଼ାଉଛନ୍ତି, ଦକ୍ଷତା ବୃଦ୍ଧି ପାଉଛି, ଆୟ ବଢ଼ୁଛି, ଆତ୍ମବିଶ୍ୱାସ ଶକ୍ତିଶାଳୀ ହେଉଛି। ବାଦାମ ଚାଷ, ଆପଣଙ୍କର ଷ୍ଟ୍ରବେରୀ ଚାଷ, ଧାନ ଚାଷ, ମକା ଚାଷ ଆଗରୁ ଆମେ ହାତରେ କଷ୍ଟକର କରିକି ଆମେ କାମ କରୁଥିଲୁ, କିନ୍ତୁ ସରକାର ସହାୟତାରେ ସବସିଡି ଆକାରରେ ଆପଣ ଯେଉଁ ପାୱାର ଟେଲର, ଘାସ ଆପଣଙ୍କର ବଛା ଆପଣଙ୍କ ଯନ୍ତ୍ର ବହୁତ ମାନେ ସୁନ୍ଦର ଭାବରେ ଉପକୃତ ହେଇପାରୁଛି। ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ କୃଷି ବିଭାଗର ମିଳିତ ଉଦ୍ୟମରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବା ସଙ୍ଗେ ସଙ୍ଗେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ମଧ୍ୟ ପ୍ରତ୍ୟେକ ଚାଷୀର ହାତ ପାହାନ୍ତାରେ ପହଞ୍ଚୁଛି। ମେସିନ୍ଟା ଆଣିବା ଫଳରେ ଆମ ଚାଷ ଫାସ ଜମିରେ ସବୁ ଯେଉଁ ମୂଲିଆ ଲେବର ବେଶୀ ଦରକାର ହେଉଥିଲା ସେତେ ଦରକାର ପଡ଼ୁନି। ଆଉ ମେସିନ୍ଟା ସିଷ୍ଟମ୍ ବହୁତ ବଢ଼ିଆ। ଧାନ କଟା ସହିତ ଉଡ଼ାଉଡ଼ି ସବୁ ହେଇକି ପୁରା ଫ୍ରେଶ୍ ଧାନ ବାହାରି ଯାଉଛି। ମେସିନ୍ର ମେଣ୍ଟେନାନ୍ସ ବି ବହୁତ ବଢ଼ିଆ, ବେଶୀ ଖର୍ଚ୍ଚ ନାହିଁ। ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଗ୍ରାମୀଣ ପରିବର୍ତ୍ତନର ଅଗ୍ରଦୂତ ହୋଇ ଉଠିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ପ୍ରଶିକ୍ଷଣ ଓ ଯନ୍ତ୍ର ସହାୟତା ପାଇଛୁ। ଏହି ଅଗ୍ର ମେସିନ୍ ଚଳାଇକି ଆମେ ଖାଦ୍ୟ ପ୍ରସ୍ତୁତି କରୁଛୁ ଓ ଆତ୍ମନିର୍ଭରଶୀଳ କରିପାରୁଛି। ସେଥିପାଇଁ ଆମେ ମା ତାରାଣୀ ଏସ୍ଏଚ୍ଜି ମେମ୍ବର ସମସ୍ତେ ଖୁସି ଅଛୁ। ମହିଳାମାନେ କେବଳ ଅଂଶଗ୍ରାହୀ ନୁହେଁ, ସେମାନେ ପରିବର୍ତ୍ତନର ଅଗ୍ରଦୂତୀ। ନୂତନ ଆବିଷ୍କାର, ସୁଯୋଗ ଓ ଜ୍ଞାନକୁ ଏକତ୍ର କରିବା ପାଇଁ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2025-26 ଏକ ଶକ୍ତିଶାଳୀ ମଞ୍ଚ ରୂପେ ଉପସ୍ଥିତ ହୋଇଛି। ଏଠାରେ ଚାଷୀ, ବୈଜ୍ଞାନିକ ଏବଂ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରଯୁକ୍ତି ବିଦ୍ୟା ତଥା ଯନ୍ତ୍ରପାତି ଗୋଟିଏ କ୍ଷେତ୍ରରେ ଉପଲବ୍ଧ। ମାଟିର ମୂଳରୁ ଆଧୁନିକ କୃଷିର ଉଜ୍ଜଳ ପଥ ପର୍ଯ୍ୟନ୍ତ ଶକ୍ତି ଓ ସଂକଳ୍ପର ଆଶ୍ରୟରେ ଆତ୍ମବିଶ୍ୱାସର ଭରସାରେ ମୟୂରଭଞ୍ଜ ନିରନ୍ତର ଆଗକୁ ବଢୁଛି। ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2025-26 ଆସନ୍ତୁ ଏକତାର ସଂକଳ୍ପ ସହ ଚାଷୀଙ୍କୁ ସଶକ୍ତ କରିବା ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବା।